ମଧୁମେହ ରୋଗ ରକ୍ତରେ ସୁଗାରର ମାତ୍ରା ଅଧିକ ହୋଇଗଲେ ଏହି ରୋଗ ଆସିଥାଏ। ଯେଉଁ ବ୍ୟକ୍ତିକୁ ମଧୁମେହ ରୋଗ ହୋଇଯାଏ ତାର ଶରୀରରେ ଅନେକ ରୋଗ ଜନ୍ମ ନେଇଥାଏ, ଯେପରି ହୃଦରୋଗ, କିଡନୀ ରୋଗ, ଦୃଷ୍ଟିଶକ୍ତି ହରାଇବା ଏବଂ ସ୍ନାୟୁ ରୋଗ ହୋଇଥାଏ। ଏହା ଛଡ଼ା ମସ୍ତିଷ୍କରେ ମଧ୍ୟ ଅନେକ ରୋଗ ଦେଖାଯାଇଥାଏ। ଉଚିତ ସମୟରେ ଡାକ୍ତରଙ୍କ ସହ ପରାମର୍ଶ ନେଇ ଏହାର ଚିକିତ୍ସା କଲେ ରୋଗୀଟି ଅତି ଶୀଘ୍ର ଠିକ୍ ହୋଇପାରିବ। ଏହାର ଲକ୍ଷଣ ଗୁଡ଼ିକ ହେଲା ବାରମ୍ବାର ପରିଷ୍କାର ବା ଏକ ଲାଗିବା, ପାଟି ଶୁଖିଯିବା ଏବଂ ବାରମ୍ବାର ଶସ ଲାଗିବା। ଯେତେବେଳେ ଆପଣଙ୍କ ବିନା ଏକ୍ସରସାଇଜ ବା ବ୍ୟାୟାମ କରି ଆପଣଙ୍କ ଓଜନ ହଠାତ୍ କମିଯାଏ ତାହା ମଧ୍ୟ ଏକ ଡାଇବେଟିସ୍ ବା ମଧୁମେହ ରୋଗୀର ଲକ୍ଷଣ ଅଟେ। ବାରମ୍ବାର ଭୋକ ଲାଗିବା, ଆଖି ବା ଚକ୍ଷୁରେ ପେନ୍ ହେବା, ଆଖିରେ କଷ ହୋଇ ଝାପ୍ସା ଝାପ୍ସା ଦେଖାଯିବା, ପାଦର ତଳ ଅଂଶ କଷ୍ଟ ଦେବା, ଅତ୍ୟଧିକ ମୁଣ୍ଡ ବଥା, ହକାମ ଅଧିକ ଲାଗିବା, ଦୁର୍ବଳ ଲାଗିବା, ଶରୀରର କୌଣସି ସ୍ଥାନରେ ଇନଫେକ୍ସନ ହେଲେ ଜଲ୍ଦି ନ ଶୁଖିବା, ଛାତି ଯନ୍ତ୍ରଣା ହେବା, ଏପରି ଅନେକ ଲକ୍ଷଣ ମଧୁମେହ ରୋଗୀର ଶରୀରରେ ଦେଖିବାକୁ ମିଳିଥାଏ। ଏବେ ଆସନ୍ତୁ ଜାଣିନେବା ମଧୁମେହ ବା ସୁଗାର ରୋଗୀଙ୍କୁ କଣ ଖାଇବା ଉଚିତ ଏବଂ କଣ ସବୁ ଘରୋଇ ଉପଚାର ରହିଅଛି। ଆପଣ ବ୍ରେକଫାଷ୍ଟରେ ରୁଟି, ସବୁଜ ପନିପରିବାର ତରକାରୀ, ଚୁଡା, ଦହି, ସୁଜି ଉପମା, ଇଡ୍ଲି, ଗଜା ମୁଗ ଖାଆନ୍ତୁ। ଅଣ୍ଡାର ଧଳା ଅଂଶ, ହଳଦୀ, ଚିନା ବାଦାମ, ପିସ୍ତା ବାଦାମ, ପାଳଙ୍ଗ ଶାଗ, ଗାଜର, ଟମାଟୋ, ବିନା ଚିନିର ଚା, ସୁଗାର ଫ୍ରି ବିସ୍କେଟ ଇତ୍ୟାଦିକୁ ଖାଇପାରିବେ। କଲରା ରକ୍ତରେ ଥିବା ସୁଗାରର ମାତ୍ରାକୁ କମ କରିଥାଏ। କଲରାକୁ ନେଇ ଏହାର ଜୁସ୍ ପ୍ରସ୍ତୁତି କରନ୍ତୁ ଏବଂ ଏହାକୁ ପିଅନ୍ତୁ। ଆପଣଙ୍କୁ 2-4 ଡାଲଚିନିକୁ ପାଣିରେ ସିଝାଇବାକୁ ପଡିବ। ଏହାପରେ ଏହି ଡାଲଚିନିକୁ ବାହାର କରିଦିଅନ୍ତୁ ଏବଂ ଯେଉଁ ପାଣି ବଞ୍ଚିଥାଏ ତାକୁ ପିଅନ୍ତୁ। ଏପରି କଲେ ମଧ୍ୟ ଆପଣଙ୍କ ରକ୍ତରେ ସୁଗାରର ମାତ୍ରା କମ ହୋଇଥାଏ। ଏହାପରେ ନେକ୍ସଟ ଉପାୟଟି ହେଲା ମେଥି 2 ନେଇ ରାତ୍ର ବତରାଇ ଦିଅନ୍ତୁ। ସକାଳୁ ଏହାକୁ ଛାଣି ଏହାର ପାଣିକୁ ପିଅନ୍ତୁ। ଜାମକୁଳି ବୀଜ ଡାଇବେଟିସ କୁ କମ କରିଥାଏ। ଏହାକୁ ପାଉଡର କରି 2 ପାଣିରେ ମିଶାଇ ପିଇବା ଦ୍ୱାରା ଆପଣଙ୍କ ସୁଗାର ରୋଗ ଅତି ଶୀଘ୍ର କମିବାରେ ଲାଗିଥାଏ। 1 ପାଣିରେ ସେଥିରେ ଅଳ୍ପ ତୁଳସୀ ପତ୍ରକୁ ପକାନ୍ତୁ ଏବଂ ଏହାକୁ ସିଝାଇ ଦିଅନ୍ତୁ ଏବଂ ଏହି ପାଣିକୁ ପିଅନ୍ତୁ। ଫୁଲକୋବି, ଏଥିରେ ଭିଟାମିନ୍ ଏ ଅଧିକ ମାତ୍ରାରେ ରହିଥାଏ, ତେଣୁ ଏହାକୁ ଖାଆନ୍ତୁ। ନିଜ ଖାଦ୍ୟରେ ରସୁଣର ବ୍ୟବହାର କରିବା ଉଚିତ। ଘି କୁଆଁରୀ ବା ଏଲୋଭେରା ଜଳକୁ ପିଇବା ଦ୍ୱାରା ମଧ୍ୟ ସୁଗାର ରୋଗ ଭଲ ହୋଇଥାଏ। ମେସିଆ ପତ୍ର 10 ପତ୍ରକୁ ନେଇ ପାଣିରେ ସିଝାଇ ଏହାକୁ ପିଇବା ଦ୍ୱାରା ମଧ୍ୟ ସୁଗାର ରୋଗ ଭଲ ହୋଇଥାଏ। ଏବେ ଆସନ୍ତୁ ଜାଣିନେବା ମଧୁମେହ, ସୁଗାର ବା ଡାଇବେଟିସ ରୋଗୀଙ୍କୁ କଣ ଖାଇବା ଅନୁଚିତ ଅଟେ। ଅଣ୍ଡା, ମାଂସ, ଆଇସକ୍ରିମ, ମିଠା, ଫାଷ୍ଟଫୁଡ, କାଜୁ, କୋଲ୍ଡ ଡ୍ରିଙ୍କ, ତେଲ ଜାତୀୟ ଖାଦ୍ୟ, ମହୁ, ମଇଦାରେ ତିଆରି ହୋଇଥିବା ଖାଦ୍ୟ, ଧଳା ଭାତ, ମକା, ଚିନି ବା ଚିନି ଜାତୀୟ ସବୁ ଖାଦ୍ୟ ଯେପରି ଚକୋଲେଟ, ପିଜ୍ଜା, ଚାଉମିନ, ବର୍ଗର, କିସମିସ, ପାଚଲା କଦଳୀ, ଅଙ୍ଗୁର, ଆମ୍ବ, ଏହି ସବୁ ଫଳକୁ ଖାଆନ୍ତୁ ନାହିଁ ଯେଉଁଥିରେ ଅଧିକ ମାତ୍ରାରେ ସୁଗାର ବା ଚିନି ବା ମିଠା ଅଂଶ ରହିଥାଏ। ଯଦି ଆପଣ ଗୋଟେ ସୁଗାର ରୋଗୀ ତାହେଲେ ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ସେହି ଖାଦ୍ୟ ଆପଣଙ୍କ ପାଇଁ ବିଷ ହୋଇଯାଇଥାଏ, ତେଣୁ ଏହିସବୁ ଖାଦ୍ୟ ଠାରୁ ଦୂରାଇ ରୁହନ୍ତୁ। ଫ୍ରେଣ୍ଡ, ଯଦି ଆପଣଙ୍କ ବୟସ 30 ଠାରୁ ଅଧିକ ଅଟେ ତାହେଲେ ପ୍ରତି ବର୍ଷ ସୁଗାର ଟେଷ୍ଟ ରକ୍ତ ପରୀକ୍ଷା କରନ୍ତୁ। ଯଦି ଆପଣଙ୍କ ସୁଗାର ରୋଗ ରହିଅଛି ତାହେଲେ ଏହି ଭିଡିଓରେ ଯାହା ସବୁ ମୁଁ କହିଲି ତାକୁ ଧ୍ୟାନ ରଖନ୍ତୁ ଏବଂ ଡାକ୍ତର ଯେଉଁ ସବୁ ମେଡିସିନ ଲେଖିଛନ୍ତି ତାକୁ ମଧ୍ୟ କଣ୍ଟିନ୍ୟୁ କରନ୍ତୁ ଏବଂ ଡାକ୍ତରଙ୍କ ସହ ମଧ୍ୟ ଡିଟେଲ୍ସରେ ପରାମର୍ଶ ନିଅନ୍ତୁ।